ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସ୍ୱାସ୍ଥ୍ୟ ସେବା। ବାହାସ୍ଫୋଟ ମିଛ ଡିଣ୍ଡିମରେ ସୀମିତ ସ୍ୱାସ୍ଥ୍ୟ ସେବା। ଝୁଲୁଛି ତାଲା, ଭାଙ୍ଗିଛି ଘର, ଔଷଧ ଅଭାବ ଆଉ ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ବ୍ୟୟ ହେଉଛି, ହେଲେ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନାହିଁ କଳାହାଣ୍ଡି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାରେ 242 ସେଣ୍ଟର ଓ ସବ୍ସେଣ୍ଟର ରହିଛି। ସେହିଭଳି ଲାଞ୍ଜିଗଡ଼ରେ 24, ଥୁଆମୂଳ ରାମପୁରରେ 20, ଜଳପାଟାରେ 20, ସଦରରେ 6 ସେଣ୍ଟର ରହିଥିଲେ ମଧ୍ୟ ଅଧାରୁ ଅଧିକ ସେଣ୍ଟରରେ ତାଲା ଝୁଲୁଛି। ଆଜି ବହୁତ ଦୁଃଖର ଅବସ୍ଥାରେ ଅଛି, ସେଟା କହିବାର କଥା ନାହିଁ। ସେ ଆଜି ସେ ଜାଗାରେ କର୍ମଚାରୀ ନାଇଁନ, ସେ ଜାଗାରେ ମେଡ଼ିକାଲର ଯେନ୍ ସଫାସୁତୁରା ହେବାର କଥା ସେ ତାହା ବି ନାଇଁନ। ଆପଣର ଡକ୍ଟର ଠିକ୍ ସମୟରେ ଆସବାର ଯିବାର ନାଇଁନ, ଡକ୍ଟର ଅଭାବ ଅଛେ। ଆଜି ମେଡ଼ିକାଲର ଅବସ୍ଥା ଭୁଷୁଡ଼ିକରି ଅଛେ କଳାହାଣ୍ଡି ଜିଲ୍ଲାରେ, ଏଇଟା ଦୁଃଖର ବିଷୟ ଅଛେ। ଆଜ୍ଞା, ଏମର୍ଜେନ୍ସି ଯଦି ଆସିଲେ କୌଣସି ଏମର୍ଜେନ୍ସି ସର୍ଭିସ୍ ଲାଗି ବୋଲେ ଏଠି ଦିଆହେଉଛି ଯେକୌଣସି। ଆଜ୍ଞା, ଏମିତି ଟ୍ରିଟମେଣ୍ଟ ବୋଲେ ଆମର ପ୍ରାଇମେରିଲି ଯେନ୍ଟା ଟ୍ରିଟମେଣ୍ଟ ଦେବାର କଥା ଆଉ ଯାହା ଏମର୍ଜେନ୍ସିଲି ସେ ଦିଆ ହେଇପାରୁଛି। ଆଉ ଜରୁରୀକାଳୀନ ସେବା ପାଇଁ ଔଷଧ ନଥିବା ବେଳେ ପାରାସିଟାମଲ୍କୁ ଛାଡ଼ିଦେଲେ କୌଣସି ଔଷଧ ମିଳୁନାହିଁ। ଅଧାରୁ ଅଧିକ ଜାଗାରେ ଷ୍ଟାଫ୍ ଅଭାବ ରହିଛନ୍ତି। ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମଧ୍ୟ ଡାକ୍ତର ନାହାନ୍ତି। ଉପାନ୍ତ ରୋଗୀ ରାୟଗଡ଼ା ଉପରେ ନିର୍ଭର କରୁଥିବା ବେଳେ ସରକାରୀ ସ୍ୱାସ୍ଥ୍ୟ ସେବା ଉପରୁ ବିଶ୍ୱାସ ଉଠିଗଲାଣି। ଯେପରି ଆମର ମୌଳିକ ଅଧିକାର ଅଛି, ସେମିତି ଏକ ଉତ୍ତମ ଟ୍ରିଟମେଣ୍ଟ ପାଇବା ମଧ୍ୟ ପ୍ରତ୍ୟେକ ମଣିଷର ମୌଳିକ ଅଧିକାର, କିନ୍ତୁ ଲୋକ ସେଇଟା ପାଇପାରୁନାହାନ୍ତି। କାହିଁ ପାଇଁ ପାଇପାରୁନାହାନ୍ତି? ଏଇଭଳି ଅବ୍ୟବସ୍ଥା ଯୋଗୁଁ। ଏ ବିଗତ କିଛି ଦିନ ତଳର କଥା, ଥୁଆମୂଳ ରାମପୁରରୁ ଜଣେ ଡେଲିଭରି ପେସେଣ୍ଟ ଆସୁଥିଲେ, କିନ୍ତୁ ଆମ୍ବୁଲାନ୍ସର ଅଭାବରୁ ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ସେଇଥିପାଇଁ ଦାୟୀ କିଏ ହେବ? ଆଜ୍ଞା, ତା ଫ୍ୟାମିଲି ପାଇଁ ତ ସିଏ ଜଣେ ହିଁ ଥିଲା ନା, ମେ ବି ମାନେ ସରକାରଙ୍କ ପାଇଁ ଜଣେ ନାଗରିକ ହୋଇଥାଇପାରେ। ତେବେ ଏହିପରି ଅବ୍ୟବସ୍ଥା ନ ହେବା କଥା କି ଆମର ଏଇ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଯଦି ଡେଲି ଖୋଲା ହେବ ବୋଲେ ଆମର ଏଠି ରାୟଗଡ଼ା ଜିଲ୍ଲାର ଲୋକ ବି କିଛି ଉପକୃତ ହେଇପାରେ। ସବୁ ଆମେ ପବ୍ଲିକ ଆଜ୍ଞା ସବୁ ଲେଖାପଢ଼ା କରି ବଡ଼ ବଡ଼ିକିଆ ଲୋକ ତାଙ୍କର ଉପରସ୍ଥ କର୍ମଚାରୀକେ ଆପ୍ଲିକେସନ ଦଉଛୁ, ପାର୍ଟିରେ ବି କହୁଛୁ, ସେମାନେ ଆମର କଥା କିଛି କର୍ଣ୍ଣପାତ କରୁନି। ବିକଳ ସ୍ୱାସ୍ଥ୍ୟ ସେବା କିଏ ଉତ୍ତରଦାୟୀ? କାହିଁକି ମିଳିପାରୁନାହିଁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା? ଲୋକେ ହନ୍ତସନ୍ତ, ଡାକ୍ତର ମହିଳା, କେବେ ସୁଧୁରିବ ସ୍ୱାସ୍ଥ୍ୟ ସେବା? ଉପରିସ୍ଥ ଅଧିକାରୀ ତଦନ୍ତ କରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ତ? କଳାହାଣ୍ଡି ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।